ଏଥର କାହା ଦଖଲକୁ ଯିବ ବାଲେଶ୍ୱର ଲୋକସଭା ଆସନ? ତିନି ପ୍ରମୁଖ ଦଳ ଅଙ୍କ କଷୁଥିବା ବେଳେ ପ୍ରାର୍ଥୀତ୍ୱକୁ ନେଇ ଅସ୍ପଷ୍ଟ ରହିଛି ଚିତ୍ର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କଂଗ୍ରେସରୁ ବହିଷ୍କୃତ ହେବା ପରେ ଦଳ ଏଠାରେ ନୂଆ ଚେହେରା ତଲାସରେ ଅଛି। ସେପରି 2014ରେ ବିଜେପିରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ଏବେ ପୁଣି ନୀଳଗିରି ବିଧାନସଭା କ୍ଷେତ୍ରକୁ ଫେରିଯିବେ ବୋଲି ଚର୍ଚ୍ଚା ହେଉଥିବାରୁ ବିଜେପି ମଧ୍ୟ ଖୋଜୁଛି ପ୍ରାର୍ଥୀ। ଅନ୍ୟପଟେ ବିଜେଡି ଟିକେଟରେ ଆଉ ଥରେ ବାଲେଶ୍ୱର ଦଖଲ ପାଇଁ ଅଭିଯାନ ଜୋରଦାର କରିଛନ୍ତି ସାଂସଦ ରବୀନ୍ଦ୍ର ଜେନା। ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚିତ ବାଲେଶ୍ୱର ଲୋକସଭା ଆସନ, ଉଭୟ ମୟୂରଭଞ୍ଜ ଏବଂ ବାଲେଶ୍ୱରର ସାତଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ଆସନ। ଆଉ ନିର୍ବାଚନ ଖୁବ୍ କମ୍ ଦିନ ଥିବାବେଳେ ପ୍ରମୁଖ ତିନୋଟି ଦଳର ନେତା, କର୍ମୀ ଓ ଆଶାୟୀଙ୍କୁ ନେଇ ଏବେ କସରତ ଜୋର ଦେଖିବାକୁ ମିଳୁଛି। ଜଣେ ହେଭିୱେଟ୍ ଦଳରୁ ବହିଷ୍କୃତ, ଜଣେ ବିଧାନସଭା ମୁହାଁ, ପୁନଃଦଖଲ ପାଇଁ ଆଉ ଜଣଙ୍କ ଅଭିଯାନ ଜାରି, ଏମିତି ଏକ ରୋଚକ ସ୍ଥିତିରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ରାଜନୀତି। ନିର୍ବାଚନ ପାଖଉଥିବା ବେଳେ ବାଲେଶ୍ୱର ବ୍ୟାଟଲ ଗ୍ରାଉଣ୍ଡକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଭୋଟର। ଗତ ନିର୍ବାଚନରେ ବିଜେଡିରୁ ରବୀନ୍ଦ୍ର କୁମାର ଜେନା, ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସରୁ ଶ୍ରୀକାନ୍ତ ଜେନା ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ନିକଟରେ ଦଳ ବିରୋଧୀ ଆରୋପ ଲଗାଇ 2009ର ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସ ବହିଷ୍କୃତ କରିଛି। ଶ୍ରୀକାନ୍ତ ବିଦା ହେବା ପରେ କଂଗ୍ରେସ ତାର ପୁରୁଣା ଗଡ଼ରେ ନେତା ଶୂନ୍ୟ ରହିଛି। ଦଳର ନୂଆ ମୁହଁ କିଏ ହେବ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଆଶାୟୀ ଭାବେ ସାମ୍ନାକୁ କେହି ଆସୁନଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ଏହି ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ହେଉଛି ନେତା ବହୁଳ ଜିଲ୍ଲା, କଂଗ୍ରେସର ମଞ୍ଜି ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଆମର ନେତାର ଅଭାବ ନାହିଁ। ଘୋଷଣା କିଏ କଲା? ମୁଁ ତ ଘୋଷଣା କରିବା କଥା କରିନି, ଆପଣ କିଏ କହିଲା? ଚର୍ଚ୍ଚା ତ ବହୁତ କଥା ହେଇପାରେ, ଆମେ ସେମିତି କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନାହିଁ କି ସେ ଚିନ୍ତା କରାଯାଇନି। ଅଗଷ୍ଟ ସେପ୍ଟେମ୍ବର ମାସ ଅଲରେଡ଼ି 44 ଜଣଙ୍କ ନାଁ ରେକମେଣ୍ଡ କରିସାରିଛୁ, ଏପର୍ଯ୍ୟନ୍ତ ହେଇନି। ବହୁତ ଏକା ସାଙ୍ଗରେ ଫେବୃଆରୀରେ ଡିକ୍ଲେୟାର କରିପାରନ୍ତୁ। ଅତୀତରେ ଯାହା ବି ବିକାଶ ହେଇଛି ଓଡ଼ିଶାରେ, ଆପଣ ବାଲେଶ୍ୱର ସମେତ କଂଗ୍ରେସ ଦଳର ବେଳେ ହିଁ ବିକାଶ ହେଇଛି, ସେଟାକୁ ସ୍ମରଣ କରିଦେବାକୁ ଚାହେଁ। ସେଇ ବିକାଶର ଧାରା ପୁଣି ବାଲେଶ୍ୱର ଫେରି ଆସିବ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେପିର ଚେହେରା ମଧ୍ୟ ଅସ୍ପଷ୍ଟ ରହିଛି। ଦୁଇ ଥରର ନୀଳଗିରି ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କୁ ଗତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରୁ ପରୀକ୍ଷା କରିଥିଲା ବିଜେପି, କିନ୍ତୁ ବିଜେଡି ହାୱାରେ ଉଡ଼ି ଯାଇଥିଲା ପ୍ରତାପଙ୍କ ସ୍ୱଚ୍ଛ ଚେହେରା। ତାଙ୍କୁ ଲକ୍ଷାଧିକ ଭୋଟ୍ରେ ବିଜେଡିର ରବୀନ୍ଦ୍ର ଜେନାଙ୍କଠାରୁ ପରାସ୍ତ ହେବାକୁ ପଡ଼ିଥିଲା। ଏଥର ସେ ପୁଣି ବିଧାନସଭା ମୁହାଁ ହୋଇଛନ୍ତି। କର୍ମୀମାନେ ତାଙ୍କୁ ନୀଳଗିରିରୁ ଚାହୁଁଥିବା ଶୁଣାଯାଉଛି, ତେଣୁ ତାଙ୍କ ସ୍ଥାନରେ ଏଥର କିଏ ମଇଦାନକୁ ଓହ୍ଲାଇବ ତାହା ଏବେ ବି ଅସ୍ପଷ୍ଟ ରହିଛି। ଏପର୍ଯ୍ୟନ୍ତ ଦଳ କାହାକୁ ସାମ୍ନାକୁ ଆଣିନଥିବା ବେଳେ ହାତ ଛାଡ଼ି ପଦ୍ମ ଧରିଥିବା ଶୁଭଙ୍କର ମହାପାତ୍ର ସୁଯୋଗ ଅପେକ୍ଷାରେ ଅଛନ୍ତି। ଲୋକସଭା ସଂସଦୀୟ କ୍ଷେତ୍ର ବର୍ତ୍ତମାନ ଭଲ ବାତାବରଣ ଅଛି, ଆଉ ଏଥିରେ ବିଜେଡ଼ିର ଯେଉଁ କୁଶାସନ, ଆଉ ଅପାରଗତା, ଅଯୋଗ୍ୟତା, ଭ୍ରଷ୍ଟାଚାର, ଅତ୍ୟାଚାର, ଏଥିରେ ଜର୍ଜରିତ ଜନତା ବର୍ତ୍ତମାନ ତ୍ରାହିତରେ ଡାକ ଛାଡ଼ୁଛନ୍ତି। କଂଗ୍ରେସ ଏକ ପ୍ରକାର ମୃତପ୍ରାୟ, ସୁତରାଂ ଭାରତୀୟ ଜନତା ପାର୍ଟି ପାଇଁ ବେଶ୍ ଅନୁକୂଳ ପରିସ୍ଥିତି ଅଛି। ମୁଁ କୌଣସି ରେସ୍ରେ କେବେ ନଥିଲି, ଆଜି ବି ନାହିଁ। ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ବିଜୟ ଆଶା କରୁଛୁ। ପ୍ରାର୍ଥୀ କିଏ ହେବ ସେଟା ଦଳ ସ୍ଥିର କରିବ। ବିଜେପି ଗତଥରଠାରୁ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ, ଅଧିକାଂଶ ବିଧାନସଭା ଏବଂ ପାର୍ଲାମେଣ୍ଟରେ ବିଜେପି ଜିତିବ। 2019 ସଂସଦୀୟ କ୍ଷେତ୍ର ଯେଟା ଆମ ବାଲେଶ୍ୱର, ଏଠି ଆପଣଙ୍କର ଆଗରୁ ବିଜେପି ଜିତିଛି 2-3 ଥର ଏଠି। ଯେ ବିଜେପିର ଯେ ଚିହ୍ନ, ସେଥିରେ ଏ ସଂସଦୀୟ କ୍ଷେତ୍ରର ଲୋକମାନେ ଏ ଚିହ୍ନକୁ ବିଜୟୀ କରିଛନ୍ତି। 2019 ସାଧାରଣ ନିର୍ବାଚନରେ ଆମେ ବିଜେପି ଦଳକୁ ଷ୍ଟ୍ରେଙ୍ଗଥେନିଂ କରିବା, ବିଜେପି ଦଳରେ ଯେ ଭାଷ ମାନେ ଯେ ଅଛି ନେରେଟିଭ, ସେ ନେରେଟିଭଟାକୁ ନେଇକି ଆମେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କର ମତାମତକୁ ଆମେ ସମ୍ମାନ ଦେବା, ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ଏହି ବାର୍ତ୍ତା ଯେ ଦେଶର ବିକାଶ, ସବକା ସାଥ ସବକା ବିକାଶ, ସେ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦିଙ୍କୁ ସେମାନେ ସମର୍ଥନ କରନ୍ତୁ। ନେଚୁରାଲି ମୋର ଯେ ଆଶା ରହିଛି, ତାପରେ ଦଳର ନିଷ୍ପତ୍ତି, ଦଳ ଯାହାକୁ ଉଚିତ କ୍ୟାଣ୍ଡିଡେଟ୍ ଭାବିବ ନେଚୁରାଲି ସିଏ ତାକୁ ଆମେ ମାନି ନେବୁ।
ଆମକୁ ନିଶ୍ଚିତ ରୂପେ ସମର୍ଥନ କରିବୁ। କଂଗ୍ରେସ ଏବଂ ବିଜେପି ଚେହେରା ତଲାସରେ ଥିବାବେଳେ ବିଜେଡି କିନ୍ତୁ 2014 ଫଳାଫଳ ଦୋହରାଇବାକୁ ଆରମ୍ଭ କରିଦେଇଛି କସରତ। ସାଂସଦ ରବୀନ୍ଦ୍ର ଜେନା ଜିଲ୍ଲା ବିଜେଡି ସଭାପତି ଭାବେ ଦଳୀୟ ସଂଗଠନକୁ ତ୍ୱରାନ୍ୱିତ କରିଚାଲିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ ହେଉ ବା ଦିଲ୍ଲୀରେ ରାଜ୍ୟର ସ୍ୱର ଉତ୍ତୋଳନ ହେଉ, ଏସବୁକୁ ନେଇ ଚର୍ଚ୍ଚାରେ ଅଛନ୍ତି ରବୀନ୍ଦ୍ର। ଦଳୀୟ ରଣକୌଶଳକୁ ସମ୍ଭାଳିବାରେ ମଧ୍ୟ ସେ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ଦଳର ସଭାପତିଙ୍କ ଗୁଡ୍ବୁକ୍ରେ ଥିବା ରବୀନ୍ଦ୍ର ଜେନା 2019 ଟିକେଟ୍ ପାଇଁ ବର୍ତ୍ତମାନ ସୁଦ୍ଧା ଏକମାତ୍ର ଦାବିଦାର ଅଛନ୍ତି। ତେବେ ଦଳ ତାଙ୍କ ଉପରେ ପୁଣି ଭରସା କରିବ କି ବିକଳ୍ପ ଚେହେରା ମୈଦାନକୁ ଆଣିବ ତାହା ବିଜେଡି ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ବାଲେଶ୍ୱର ଜିଲ୍ଲାରେ 2019 ନିର୍ବାଚନରେ ଆମେ ଯାହା ଆଶା କରୁଛୁ, 8ଟାରୁ 8ଟା MLA ସିଟ୍ ଆମେ ଜିତିବୁ ଏବଂ ଗୋଟେ MP ସିଟ୍ ମଧ୍ୟ ଜିତିବୁ। ଆଉ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଅନ୍ୟ ନାମ ହେଉଛି ବିକାଶ। ଗତ 5 ବର୍ଷର ଯଦି ଇତିହାସ ଆପଣ ଦେଖିବେ, ବିଶେଷ କରି ବାଲେଶ୍ୱର କଥା ମୁଁ ଯଦି କହିବି, ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହୋଇଛି। ଦୀର୍ଘ 70 ବର୍ଷ ଭିତରେ ବାଲେଶ୍ୱର ଜିଲ୍ଲାକୁ 3ଟି ଓଭରବ୍ରିଜ୍ ଆସିଥିଲା, 2ଟା ବାଲେଶ୍ୱର ସହରରେ, ଗୋଟେ ସ୍ୱରରେ। ଏବଂ ଗତ 4.5 ବର୍ଷ ଭିତରେ ଆମେ 4ଟି ଓଭରବ୍ରିଜ୍ ଜାଣିଛୁ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ, 2ଟି ବାଲେଶ୍ୱର ସହରରେ ଏବଂ 2ଟି ଜଳେଶ୍ୱରରେ। ବନ୍ଦର କଥା କୁହନ୍ତୁ, ଯେଉଁ ସୁବର୍ଣ୍ଣରେଖା ବନ୍ଦର ବାଲେଶ୍ୱର ଜିଲ୍ଲାର ବାଲିଆପାଳଠାରେ ହେବା ପାଇଁ ଯାଉଛି, ଏଥିରେ ସମସ୍ତ ପ୍ରକ୍ରିୟା ଶେଷ ହେଲାଣି। ଏଥର ଯାହା ଆମର ଆକଳନ ବା ଏଥର ଆମର ଯାହା ଆସେସମେଣ୍ଟ, ନିଶ୍ଚିତ ଭାବରେ ଲୋକମାନଙ୍କର ବହୁ ମାତ୍ରାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ବଢ଼ିଛି। ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛନ୍ତି। ଏବେ ଯାହା ଆମେ ଆଶା କରୁଛୁ, ଗତ ଫିଗର ତୁଳନାରେ ଏଥର ବହୁ ମାତ୍ରାରେ ଅଧିକ ସଫଳତା ଆମକୁ ମିଳିବ। ସେ କଥା ମୁଁ ନିଜେ ଜାଣିନି, ମୁଁ ଦଳର ଜଣେ ସାଧାରଣ କର୍ମୀ ହିସାବରେ କାମ କରୁଛି। ସେ ନିଷ୍ପତ୍ତି ଦଳର, ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର। ମୋତେ ଯଦି କହିବେ ଲଢ଼ିବା ପାଇଁ, ସେ ସମୟ ଆସିଲେ ସେ ନିଷ୍ପତ୍ତି। ବାଲେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀ ସର୍ବାଧିକ 16ଟି ନିର୍ବାଚନ ଅତିକ୍ରମ କରିଛି। ଆଉ ବିଗତ ସମସ୍ତ ନିର୍ବାଚନରେ କଂଗ୍ରେସ ସର୍ବାଧିକ ବିଜୟୀ ହୋଇଥିବା ବେଳେ ବିଜେପି 3ଥର ବାଜିମାତ କରିଛି। ଆଉ ଗତ 2014 ସାଧାରଣ ନିର୍ବାଚନରେ ବାଲେଶ୍ୱରବାସୀ ବିଜେଡ଼ିକୁ ବହୁମତ ଦେଇ ଲୋକସଭାକୁ ପଠାଇଛନ୍ତି। ଆଉ ଗତ କିଛି ଦିନ ତଳେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାକୁ କଂଗ୍ରେସ ବହିଷ୍କାର କରିବା ପରେ କଂଗ୍ରେସ ଏବେ ନେତା ଯୋଗାଡ଼ କରିବାରେ ବ୍ୟସ୍ତ ରହିଥିବା ବେଳେ ଉଭୟ ବିଜେଡ଼ି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଶାସକ ବିଜେଡି, ବିରୋଧୀ କଂଗ୍ରେସ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ମୋଦି ସରକାର ଆସିବା ପରେ ବିଜେପି ଏଠାରେ ଘନ ଘନ କାର୍ଯ୍ୟକ୍ରମ କରିଛି। ସେପରି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ବାଲେଶ୍ୱରରେ ହିଁ ପ୍ରଥମ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଶାସକ ବିଜେଡି ପାଇଁ ଏଥର ଗଡ଼ ରକ୍ଷା କରିବା ହେବ ବଡ଼ ଚ୍ୟାଲେଞ୍ଜ। ଏବେ ଆସନ୍ତୁ ନଜର ପକାଇବା ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଦୃଶ୍ୟପଟ ଉପରେ। ପ୍ରତିଶତ ଭୋଟ ଦେଇ ତୃତୀୟ ସ୍ଥାନରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଯଦିଓ ବାଲେଶ୍ୱରରୁ ଲଗାତାର 3ଥର ସାଂସଦ ହୋଇଥିଲେ, କିନ୍ତୁ 2009 ବିଜେଡି ବିଜେପିର ହାତ ଛାଡ଼ିବା ପରେ ନିର୍ବାଚନ ଲଢ଼ି ହାରିଯାଇଥିଲେ। ତଥାପି ତାଙ୍କୁ 219,000 ଅଧିକ ଭୋଟ ମିଳିଥିଲା। 2009 କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ମାତ୍ର 24.73% ଭୋଟ ପାଇ
ବାଲେଶ୍ୱରରୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ରାପଡ଼ା ଲୋକସଭା ଆସନ ଛାଡ଼ି ବାଲେଶ୍ୱରରେ ପ୍ରଥମ ଥର ଲାଗି ଭାଗ୍ୟ ପରୀକ୍ଷା କରିଥିବା ଶ୍ରୀକାନ୍ତଙ୍କୁ ୟୁପିଏ ଟୁ ସରକାରରେ ରାଷ୍ଟ୍ରମନ୍ତ୍ରୀ ପଦ ମିଳିଥିଲା, ଯାହାକୁ ନେଇ ଚାଲିଲା ଅନେକ ଚର୍ଚ୍ଚା। କାରଣ ପୂର୍ବରୁ ଶ୍ରୀକାନ୍ତ ଜେନା କେନ୍ଦ୍ରରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇ ସାରିଥିଲେ। ତେବେ 2014ରେ ଶ୍ରୀକାନ୍ତ ଜେନାଙ୍କ ଉପରେ ଆଉ ବାଲେଶ୍ୱରବାସୀ ଆସ୍ଥା ପ୍ରକଟ ନକରି ବିଜେଡି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନାଙ୍କୁ ନିର୍ବାଚିତ କରିଥିଲେ। ଏବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ 1,41,825 ଖଣ୍ଡ ଭୋଟ୍ରେ ହରାଇ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ରବୀନ୍ଦ୍ର ଜେନାଙ୍କୁ 4,33,768 ଖଣ୍ଡ ଭୋଟ୍ ମିଳିଥିବା ବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମିଳିଥିଲା 2,91,943 ଖଣ୍ଡ ଭୋଟ୍। କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ତତ୍କାଳୀନ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମିଳିଥିଲା 2,77,517 ଖଣ୍ଡ ଭୋଟ୍। ବିଜେଡିକୁ 31.75% ଭୋଟ୍ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 21.37% ଭୋଟ୍। ତୃତୀୟ ସ୍ଥାନକୁ ଚାଲି ଆସିଥିବା କଂଗ୍ରେସକୁ ମିଳିଥିଲା 20.31% ଭୋଟ୍। ବାଲେଶ୍ୱର ଲୋକସଭା ଅନ୍ତର୍ଗତ 7 ବିଧାନସଭା ଆସନ ମଧ୍ୟରୁ 6 ଆସନରେ ବିଜେଡିର ବିଧାୟକ ଅଛନ୍ତି। ଏ ଦୃଷ୍ଟିରୁ ବିଜେଡିର ପଲ୍ଲା ଭାରି ରହିଛି। କିନ୍ତୁ ବିଜେଡି ଏଥର ପ୍ରାର୍ଥୀ ପରିବର୍ତ୍ତନ କରିବ ନା ବର୍ତ୍ତମାନର ସାଂସଦଙ୍କ ଉପରେ ଭରସା କରିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ 2014ରେ ମୋଦି ସରକାର ଆସିବା ପରଠାରୁ ବିଜେପି ବାଲେଶ୍ୱରକୁ ଫୋକସରେ ରଖିଛି। ବାଲେଶ୍ୱରରେ ବହୁ ସଭା ସମିତି ଶୋଭାଯାତ୍ରା କରି ଲୋକଙ୍କୁ ସପକ୍ଷରେ ଆଣିବାକୁ ଉଦ୍ୟମ କରିଛି। ସେହିଭଳି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ପ୍ରଥମ କାର୍ଯ୍ୟକ୍ରମ ବାଲେଶ୍ୱରରୁ ହିଁ ଆରମ୍ଭ କରିଛନ୍ତି। ତେଣୁ ତିନି ପ୍ରମୁଖ ଦଳର ଫୋକସରେ ରହିଛି ବାଲେଶ୍ୱର ଲୋକସଭା। କିନ୍ତୁ ବାଲେଶ୍ୱରବାସୀ କାହାକୁ ସେମାନଙ୍କ ପ୍ରତିନିଧି କରିବେ ଏବେଠାରୁ କହିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ଏବେ ଆସନ୍ତୁ ଦେଖିବା ବାଲେଶ୍ୱର ଲୋକସଭା ରାଜନୀତିକୁ ନେଇ କ'ଣ କହୁଛନ୍ତି ଭୋଟର। ବାଲେଶ୍ୱର ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ 7 ଏମ୍ଏଲ୍ଏ କନ୍ଷ୍ଟିଚ୍ୟୁଏନ୍ସି ଗଠିତ। ପୂର୍ବ ବର୍ଷ ପାଇଁ ସବୁଥର କଂଗ୍ରେସ ଏଠି ବାଜିମାତ କରେ ଏବଂ କଂଗ୍ରେସର ଏଠି ପତିଆରା ସବୁଦିନ ରହିଛି। ଯଦି ଚ ମଝିରେ ବିଜେପି ଆବିର୍ଭାବ ହୋଇଥିଲା କିନ୍ତୁ ତା'ର ସତ୍ତା ନାହିଁ। ଆଗାମୀ ଦିନରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତକୁ ଯିବ। ମୋଦିଜୀଙ୍କର ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚନ୍ତି ଏବଂ ସାରା ଓଡ଼ିଶାରେ ପହଞ୍ଚନ୍ତି, ଏହା ହିଁ ଲୋକମାନଙ୍କର ଏକ ଲକ୍ଷ୍ୟ, ଏକ ମନ, ଏକ ତନ, ଏକ ପ୍ରାଣରେ ଲୋକମାନେ ଚାହୁଁଛନ୍ତି ଯେ ବାଲେଶ୍ୱରରେ ଯଦି ଏଥରେ ନରେନ୍ଦ୍ର ମୋଦିଙ୍କର ଯିଏ ଏମ୍ପି ହେବେ, କ୍ୟାଣ୍ଡିଡେଟ୍ ହେବେ, ସିଏ ରହିଲେ ଏବଂ ବାଲେଶ୍ୱର ଅଧିକ ଉନ୍ନତି ହେବ, ଓଡ଼ିଶା ବି ଅଧିକ ଉନ୍ନତି ହେବ। ବାଲେଶ୍ୱରକୁ ଡେଭଲପ୍ କରିବାର ଭିଜନ ନେଇକି ଯେଉଁ ନେତା ଆସୁଛି, ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ସେମାନଙ୍କୁ ଚାନ୍ସ ଦିଆଯାଉ। ଏଇ ପୁରୁଣା ଯେଉଁ 50-60 ଅର୍ଥଡକ୍ସକୁ ନେଇକରି ଆମେ ଚଲେଇଛୁ, ଆମର ସଂସ୍ଥା ଚଲେଇଛୁ, ଏମାନଙ୍କୁ ଆଟଲିଷ୍ଟ ବନ୍ଦ କରାଯାଉ। ଏଥର ନେତା ଚୟନରେ ମିନିମମ୍ 30 ତଳକୁ, 30-40 ଭିତରର ଅଭିଜ୍ଞ ନେତାମାନଙ୍କୁ ଚୟନ କରିବାର ସୁଯୋଗ ଦିଆଯାଉ। ଦଳ ଉପରେ ଯେବେ କଥା ହେବେ ତ ଓଡ଼ିଶା ପାଇଁ ବିଜୁ ଜନତା ଦଳ ଭଲ ଦଳ, କାହିଁକି କଣ୍ଟିନ୍ୟୁସ୍ ଡେଭଲପମେଣ୍ଟ ଚାଲିଛି, ସବୁ କ୍ଷେତ୍ରରେ ବିକାଶ ଚାଲିଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଗରିବ ଦୁଃଖୀଙ୍କ କଥା ବୁଝୁଛନ୍ତି। ଆଉ ଧନ୍ୟବାଦ ଦେବୀ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେଉଁ ତାଙ୍କ ଶାସନ କାଳରେ ଏସବୁ ବିକାଶ ହେଇଛି ଏବଂ ଡେଭଲପମେଣ୍ଟ ହେଇଛି, ଦଙ୍ଗା ନାହିଁ, ଲୋକ ଶାନ୍ତିରେ ରହୁଛନ୍ତି, ଖୁସି ରହୁଛନ୍ତି। ଯେଉଁ ପ୍ରକାରର ଗତିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେବା କଥା, ତା ନହେଇ କେଉଁଠି ନା କେଉଁଠି କେଉଁ କାରଣରୁ ତାହା ଠପ୍ ହେଇଯାଉଛି ବା ସ୍ଥବିର ଅବସ୍ଥାରେ ରହୁଛି। ଆମେ ଆଶାୟୀ ସବୁବେଳେ ଯଦି ଜଣେ ଭଲ ରାଜନେତା ଏବଂ ସାମାଜିକ ସଚେତନଶୀଳ ଲୋକ, ଡେଭଲପମେଣ୍ଟାଲ ପ୍ରୋସେସ୍କୁ ଆଗକୁ ଆଗେଇ ନେବାର ଗୋଟେ ସଚେତନଶୀଳ ଲୋକ ଏଠିକାର କେହି ମଙ୍ଗ ଧରନ୍ତା, ଆମ ଅଞ୍ଚଳ ବେଶ୍ ଉନ୍ନତି ହୋଇପାରନ୍ତା। ବାଲେଶ୍ୱରରେ ବିଜେଡି ବିଜେପି ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ହେବ ଭଳି ଆମକୁ ଆଶା କରୁଛୁ ଆମେ। କଣ୍ଟେଷ୍ଟ ହେବ, ହେଇପାରେ ବିଜେପି ଏଥର ଜିତିପାରେ, ଯଦି କ୍ୟାଣ୍ଡିଡେଟ୍ ଠିକ୍ ନହେ ତାହେଲେ ଜିତିଯାଇପାରେ। ବିଜେଡି ହାତରେ ଏତେ ଶକ୍ତି ଥିଲେ ମଧ୍ୟ ବିଜେପି ହୁଏତ ତାକୁ ମାତିପାରେ, କାହିଁକି ନା କ୍ୟାଣ୍ଡିଡେଟ୍ ମ୍ୟାଟର୍ କରୁଛି। ଯେଉଁ ରାଜନେତାମାନେ ସବୁ ତ ହେଉଛନ୍ତି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ତ ସେମାନଙ୍କର ସିଡ୍ୟୁଲ୍ ପବ୍ଲିକ୍ଙ୍କ ପାଇଁ କାମ କରିବା କଥା। ଏଠି କିଛି ସିଡ୍ୟୁଲ୍ ୱାର୍କ ଛାଡ଼ିଦେଲେ, ଯେଉଁଗୁଡ଼ାକି ଧରନ୍ତୁ ରାସ୍ତା ହେବା କଥା ରାସ୍ତା ହେଉଛି, କିମ୍ବା ନାଳ ହେବା କଥା ଲାଇଟ୍ ଲାଗିବା କଥା,
ସେମିତି ଗୋଟେ ନୂଆ କିଛି ହେବା ଭଳିଆ କାହିଁକି ଆଖିରେ ପଡ଼ୁନି। ବେଳେବେଳେ ଯାହା ଏଇ ବ୍ୟାନର ପୋଷ୍ଟର ବା ହୋର୍ଡିଂରେ ଦେଖାହେଉଛି, ଗୋଟେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ଅଛି, କେଉଁଟା କାହିଁକି ତ ଜାଣି ହେଉନି। ସେମିତି ରାସ୍ତା ତ ହେଉଛି, ନାଳ ହେଉଛି, ଲାଇଟ୍ ଲାଗୁଛି, ଆଉ ସେମିତି କିନ୍ତୁ କିନ୍ତୁ ପବ୍ଲିକଙ୍କର ବି ତ ରହିବ ସବୁବେଳେ ହୋପ୍ ଯେ ଅଧିକା କାମ ହେବା କଥା। ଆମେ ହୋପ୍ କରିବା ବି ସ୍ୱାଭାବିକ, କାହିଁକି ଆମ ରିପ୍ରେଜେଣ୍ଟେଟିଭ୍ ମାନେ ଆମ ପାଇଁ ବହୁତ କିଛି କରିବା କଥା, ସେମିତି କିଛି ଜଣାପଡ଼ୁନି କାହିଁକି କାମ କିଛି ହେଉଛି ବୋଲି। କିଛି ଦିନ ଭିତରେ ଆମେ ବାଲେଶ୍ୱରର ଯେଉଁ ବିକାଶ ଦେଖିଛୁ ତାକୁ ଆଖି ଆଗରେ ରଖି ଆମେ ଭାବୁଛୁ ବିଜୁ ଜନତା ଦଳର ଲୋକମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟଟା ଠିକ୍ ଭାବରେ ସେମାନେ ବହନ କରିଛନ୍ତି, ସେମାନେ ଦାୟିତ୍ୱଟାକୁ ଭଲ ଭାବରେ ତୁଲେଇଛନ୍ତି। ଆଉ ବାକି ରହିଲା ଆମର ଓଡ଼ିଶାର ପ୍ରଗତି କଥା, ଓଡ଼ିଶାର ପ୍ରଗତି ଇନ୍ କମ୍ପାରିଜନ୍ ଟୁ ଅଦର ଷ୍ଟେଟ୍ସ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ କ୍ରାଇମ୍ ରହିଛି ଆଉ ଯେତେ ପ୍ରକାର ଦୁର୍ନୀତି ରହିଛି ବହୁତ ମାତ୍ରାରେ କମିଛି, ତ ନିଶ୍ଚିତ ଭାବରେ ଭଲ ଭଲ ଡେଭଲପ୍ କରିଛି ଏଥର ଆମର ରାଜ୍ୟ।